ଚର୍ଚ୍ଚାରେ ଶିଶୁ ଚିତ୍ରଶିଳ୍ପୀ ସୋନୁ କୁନି ହାତରେ ଆଙ୍କୁଛନ୍ତି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଚିତ୍ର। ଶିଶୁ ପ୍ରତିଭା ଚିତ୍ରଶିଳ୍ପୀ ସୋନୁଙ୍କ ତୁଳିରେ ଫୁଟି ଉଠେ ଜୀବନ୍ତ କଳାର ଉତ୍କର୍ଷତା। ବୟସ ମାତ୍ର 10 ବର୍ଷ ହେଲେ ମଧ୍ୟ ସେ କୌଣସି ବଡ଼ ଚିତ୍ରଶିଳ୍ପୀଙ୍କ ଠାରୁ କମ୍ ନୁହନ୍ତି। ଖେଳକୁଦ କରିବା ବୟସରେ କିଛି ଭିନ୍ନ କରିବାର ଆଶା, ଆଉ ସେହି ଆଶାକୁ ସୁଯୋଗ ଦେଇଛି ଏହି ଲକ୍ଡାଉନ୍। ଲକ୍ଡାଉନ୍ ଅବସର ସମୟରେ ନିଜ ପ୍ରତିଭାକୁ ବିକଶିତ କରି ତାଙ୍କର କୁନି ହାତର ସ୍ପର୍ଶରେ ଉତ୍କର୍ଷ କଳାର ନୈପୁଣ୍ୟତା ପ୍ରଦର୍ଶନ କରିଛନ୍ତି ସେ। ପେନ୍ସିଲ୍ ମୁନରେ ଆଙ୍କୁଛନ୍ତି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଅବିକଳ ଚିତ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମଦର ଟେରେସା, ଅବଦୁଲ କଲାମ, ଆଇନଷ୍ଟାଇନ୍ଙ୍କ ସମେତ ରାମୁଜୀ ରାଓଙ୍କର ଆଙ୍କୁଛନ୍ତି ଜୀବନ୍ତ ପ୍ରତିଛବି। ନିଜର କଳାକୃତି ପାଇଁ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଥିବା ଶିଶୁ ଚିତ୍ରଶିଳ୍ପୀ ହେଉଛନ୍ତି କଟକ ଜିଲ୍ଲା ଫକୀରପଡ଼ା ଅଞ୍ଚଳର ଯୁବ ସାମ୍ବାଦିକ ବିଭୁ ପ୍ରସାଦ ସ୍ୱାଇଁ ଓ ଇତିଶ୍ରୀ ମହାପାତ୍ରଙ୍କ ପୁଅ ଲଳିତ ନାରାୟଣ ସ୍ୱାଇଁ। ସ୍ପେଶାଲି ମୁଁ ଏବେ ସମାଜ ଶିଷ୍ୟମାନଙ୍କ ଉପରେ ଏବେ ଆମ କରୋନା କାଳରେ କରୋନାଙ୍କ ଉପରେ କେମିତି ମାସ୍କ ପିନ୍ଧିବ, କେମିତି ହାତ ଧୋଇବ, ବାରମ୍ବାର ସାନିଟାଇଜ୍ କରିବ, ତା ଉପରେ ଇତ୍ୟାଦି ମୁଁ ବିଭିନ୍ନ ଉପରେ କରୁଛି। ଭଲ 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 ସିନେରୀ ଇତ୍ୟାଦି ମୁଁ ଆର୍ଟ କରୁଛି। ଛୋଟବେଳୁ ଚିତ୍ରାଙ୍କନ ପ୍ରତି ରୁଚି ରଖୁଥିବା ସୋନୁ ଗତବର୍ଷ ଲକ୍ଡାଉନ୍ ସମୟରେ ବୋର୍ ହେବା ପରେ ନିଜର ଚିତ୍ରକଳାରେ ଦେଖାଇଥିଲେ ଅପୂର୍ବ ପାରଦର୍ଶିତା। ଫଟୋ ହେଉ କିମ୍ବା ଜୀବନ୍ତ ମଣିଷଙ୍କୁ ଦେଖିବା ମାତ୍ରେ ତାହାର ଅବିକଳ ଚିତ୍ର ଆଙ୍କି ସମସ୍ତଙ୍କୁ କରିଦିଅନ୍ତି ଚକିତ। ଲକ୍ଡାଉନ୍ ସମୟରେ ସେ ଚିତ୍ରକଳା ପ୍ରତି ବହୁତ ଆକୃଷ୍ଟ ହୋଇ ଭଲ ଭଲ ଚିତ୍ର ସବୁ ଆଙ୍କିଲା। ସେ ଆମେ ଏଇ ଚିତ୍ର ସବୁ ଦେଖି ଆମକୁ ବହୁତ ଆନନ୍ଦ ଲାଗୁଛି। ସେ ବିଭିନ୍ନ ମହାପୁରୁଷମାନଙ୍କର ଚିତ୍ର ଆଉ ଷଢ଼େଇରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ଅଭଡ଼ା କୁଡ଼ୁଆରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଫଳ ଇତ୍ୟାଦି। ଆଗାମୀ ଦିନରେ ସୋନୁ ଗୋଟେ ବଡ଼ ଚିତ୍ରକରୀ ହେବାକୁ ଆଶା ରଖିଛନ୍ତି। ସୋନୁ ଆହୁରି ଆଗକୁ ଯାଆନ୍ତୁ ଏବଂ ରାଜ୍ୟ ଓ ଦେଶର ନାମ ରଖନ୍ତୁ ବୋଲି ସମସ୍ତେ ଆଶାବ୍ୟକ୍ତ କରିବା ସହିତ ସରକାରୀ ସ୍ତରରେ ଏହି କଳାର ବିକାଶ କରାଯାଇପାରିଲେ ସୋନୁ ଦେଶ ବିଦେଶରେ ନିଜ କଳାର ପ୍ରତିଭା ପ୍ରତିପାଦନ କରିପାରନ୍ତେ। କଟକରୁ ବିକାଶ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।